ଆଜି ସକାଳ 9:00 ପାଖାପାଖି ଆମ ପାଖରୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ବଡ଼ଗାଁ ଏରିଆରେ ଗୋଟେ ଫାୟାରିଂ ହୋଇଛି ବୋଲି। ଇନଫର୍ମେସନ୍ ପାଇକି ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଥିଲା। ସ୍ପଟକୁ ପହଞ୍ଚିକି ସେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗୋଟେ ଆମର ପିସ୍ତଲ ରିକଭରି ହୋଇଛି ଆଣ୍ଡ ବ୍ଲାଙ୍କ ରାଉଣ୍ଡସ୍ ଆଣ୍ଡ ଫାୟାର ରାଉଣ୍ଡସ୍ ଅଛି। ସେ କେସ୍ରେ ଆମର ବର୍ତ୍ତମାନ ଇମିଡ଼ିଏଟଲି 2 ଟିମ୍ ଫର୍ମେସନ୍ କରାଯାଇଛି କି ଯେଉଁଟାକି ଅନ୍ ଦ ଫିଲ୍ଡ କାମ କରୁଛି ଆଣ୍ଡ ପାରାଲେଲି ଆମର ସାଇବର ଟିମ୍ ଇଜ୍ ଅଲ୍ସୋ ୱାର୍କିଂ ଅନ୍ ଇଟ୍। ଅତି ଶୀଘ୍ର ଆମେ ଏତେ କିଛି ନା କିଛି ଇନଫର୍ମେସନ୍ ଆଗକୁ ଆପଣଙ୍କୁ ଦେଇପାରିବୁ। ବର୍ତ୍ତମାନ ଲୁଟ୍ର କିଛି ଇନସିଡେଣ୍ଟ ନାହିଁ କିନ୍ତୁ ଏଇଟା ଆଟେମ୍ପ୍ଟେଡ୍ ଲୁଟ୍ ଥିଲା ବୋଲି ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ। ଆଗକୁ ତଦନ୍ତ ହେଲେ ଜଣାପଡ଼ିବ ଡିଟେଲ୍ସ। ବର୍ତ୍ତମାନ ଯିଏ ପୁଅ ଥିଲେ ତାଙ୍କର ଡେଥ୍ ହୋଇଯାଇଛି ବୋଲି ଇନଫର୍ମେସନ୍ ଆସିଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆକର୍ଡିଂଲି କେସ୍ କରାଯିବ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ। ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।